ଆପଣଙ୍କ ଦିଲ୍ଲୀ ଓଡ଼ିଶା ମାଟିର ବାସ୍ନା। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାଜ। 2019ର ପ୍ରଥମାର୍ଦ୍ଧରେ କେତେଜଣ ନାୟିକାଙ୍କୁ ପରଦା ଉପରେ ଦେଖିବାକୁ ମିଳିଲା ଏବଂ ଆଉ କେତେକ ନାୟିକାଙ୍କୁ କାହିଁକି ଦେଖିବାକୁ ମିଳିଲା ନାହିଁ ଏବଂ ସେମାନେ କୁଆଡ଼େ ଗଲେ, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। 2019ର ପ୍ରଥମାର୍ଦ୍ଧରେ କେତେଜଣ ନାୟିକାଙ୍କୁ ପରଦା ଉପରେ ଦେଖିବାକୁ ମିଳିନାହିଁ, ଏଥିପାଇଁ ସେହି ନାୟିକାଙ୍କ ଫ୍ୟାନ୍ମାନେ ନିରାଶ ହୋଇଛନ୍ତି। ଏ ବର୍ଷର ପ୍ରଥମାର୍ଦ୍ଧରେ ଦର୍ଶକ ସେମାନଙ୍କର ଅନ୍ୟତମ ପ୍ରିୟ ନାୟିକା ଏଲିନାଙ୍କୁ କୌଣସି ଗୋଟିଏ ସିନେମାରେ ଦେଖିବାକୁ ପାଇପାରିନାହାନ୍ତି। ଠିକ୍ ସେହିପରି ଓଡ଼ିଆ ସିନେ ଜଗତର ଅନ୍ୟତମ ଜଣାଶୁଣା ନାୟିକା ସୂର୍ଯ୍ୟମୟୀଙ୍କର କୌଣସି ଫିଲ୍ମ ରିଲିଜ୍ ହୋଇନାହିଁ। ତାଙ୍କର ସେଲ୍ଫିଶ୍ ଦିଲ୍ ରଜରେ ରିଲିଜ୍ ହେବାର ଥିଲା, ମାତ୍ର ତାହା ଘୁଞ୍ଚି ଯାଇଥିଲା। ବର୍ତ୍ତମାନ ଏଥର ରଥଯାତ୍ରାରେ ସେ ନଜର ଆସିଥିଲେ ବଡ଼ ପରଦାରେ। ଚୁଲବୁଲି ନାୟିକା ଶନ୍ମିରା ବି ଏଥର ପ୍ରଥମାର୍ଦ୍ଧରେ ନଜର ଆସିନାହାନ୍ତି ବଡ଼ ପରଦାରେ। ପିଙ୍କି ପ୍ରିୟଦର୍ଶିନୀ ବି ଦେଖା ଦେଇନାହାନ୍ତି। ହଲିଉଡ଼ର ଆଗଧାଡ଼ିର ନାୟିକା ଅନୁଭାଙ୍କର କୌଣସି ସିନେମାରେ ରିଲିଜ୍ ହୋଇନାହିଁ। ରାଷ୍ଟ୍ରୀୟ ପୁରସ୍କାର ବିଜୟିନୀ ପ୍ରକୃତି ମିଶ୍ରଙ୍କୁ ଦର୍ଶକ ପ୍ରଥମାର୍ଦ୍ଧରେ ହଲିଉଡ଼ ପରଦାରେ ନ ଦେଖି ନିରାଶ ହୋଇଛନ୍ତି। ପୁନମ ମିଶ୍ର ଓ ଲିପ୍ସାଙ୍କ ଦେଖା ବି ମିଳିନାହିଁ। ଏହି ତାଲିକାରେ ଅଛନ୍ତି ବେଙ୍ଗଲୀ ବିୟୁଟି ଝିଲିକ୍। ସୁନ୍ଦରଗଡ଼ର ସଲମଲ ଖାନ ଫ୍ରେମ୍ ଦିବ୍ୟା ଦିଶାଙ୍କୁ ବି ଦେଖିବାକୁ ପାଇପାରିନାହାନ୍ତି ଦର୍ଶକ। ଠିକ୍ ସେହିପରି ସିଷ୍ଟର ଶ୍ରୀଦେବୀ ଓ ପ୍ରେମ କୁମାର ଭଳି ସିନେମାର ନାୟିକା ଶିବାନୀଙ୍କର କୌଣସି ଓଡ଼ିଆ ସିନେମା ରିଲିଜ୍ ହୋଇନାହିଁ। ତେବେ ଆପଣମାନେ ଏହିସବୁ ନାୟିକା ମଧ୍ୟରୁ କେଉଁ ନାୟିକାଙ୍କୁ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତି କରିବା ପାଇଁ ଇନ୍ସପାୟାର କରେ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।